জয়মা শারদা কি জয় জয়মা শারদা কি জয় জয়মা শারদা কি জয় প্রার্থনা রাষ্ট্রপতি দ্রৌপদী মুর্মু বিপুল সংখ্যার জিতন্তু এতিকি মা দশরথ হরি ଦେଶର ସର୍ବୋଚ୍ଚ ପଦ ପାଇଁ ଜଣେ ଓଡ଼ିଆ ଆଜି ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ ତାଙ୍କର ଉଦ୍ଦେଶ୍ୟରେ କିଭଳି ଭାବରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହୁଅନ୍ତୁ, ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଆଜି ମାଆଙ୍କ ପାଖରେ ପୂଜାର୍ଚ୍ଚନା କରାହେଲା। ଏଥିରେ ଜିଲ୍ଲା ସଭାପତି ସାମିଲ ହୋଇଛନ୍ତି ଏବଂ ସବୁଯାକ କନଷ୍ଟିଚୁଏନ୍ସି ଲିଡ଼ରମାନେ ସାମିଲ ହୋଇଛନ୍ତି, ତଥାପି ମଣ୍ଡଳ ସଭାପତିମାନେ ସାମିଲ ହୋଇଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକର୍ତ୍ତା ମଧ୍ୟ ସାମିଲ ହୋଇଛନ୍ତି। ମହିଳା ମୋର୍ଚ୍ଚା ସଭାନେତ୍ରୀ ସଙ୍ଗେ ସଙ୍ଗେ ତାଙ୍କର ଟିମ୍ ମଧ୍ୟ ସାମିଲ ହୋଇଛି। ତେଣୁ ଆମେ ଆଜି ମାଆଙ୍କ ପାଖରେ ପୂଜା କଲୁ ଯେ କିଭଳି ଭାବରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହୁଅନ୍ତୁ। ଆଜି ଆପଣ ଆମେ ଯେଉଁ ଦୀପ ପ୍ରଜ୍ୱଳନ କଲୁ, ଆମର ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ ଦ୍ରୌପଦୀ ମୁର୍ମୁ ଗ୍ରାସ୍ ରୁଟ୍ରୁ, ଯିଏ ପ୍ରଥମେ ଆସିଥିଲେ ଚେୟାରମ୍ୟାନ୍ଠୁ ଆରମ୍ଭ କରିକି ଆମର ଓଡ଼ିଶାର ରାଜ୍ୟପାଳ ଥିଲେ, ବର୍ତ୍ତମାନ ସିଏ ହେଇଛନ୍ତି ଆମର କ'ଣ ରାଷ୍ଟ୍ରପତି ପ୍ରାର୍ଥୀ, NDA ର ରାଷ୍ଟ୍ରପତି ପ୍ରାର୍ଥୀ। ଆକୁ ଆମେ ସମସ୍ତେ ସମର୍ଥନ କରୁଛୁ, କାରଣ ଆଜି ଯେଉଁ ଆମ ଦୀପ ପ୍ରଜ୍ୱଳନ ହେଲା ଭାରତୀୟ ଜନତା ପାର୍ଟିରୁ ବିପୁଳ ସଂଖ୍ୟାରେ ଭୋଟ୍ ଜିତନ୍ତୁ, ଆଜି ମା ଶାରଳାଙ୍କ ପାଖରେ ଆମେ ସମସ୍ତେ କାମନା କରୁଛୁ। ଆଜିର ଏଇ ହେଉଛି ଆହ୍ୱାନ ଭାରତୀୟ ଜନତା ପାର୍ଟିରୁ। ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର ଅଛନ୍ତି, ଆମର ଅଛନ୍ତି କ'ଣ ମହିଳା ମୋର୍ଚ୍ଚା ତରଫରୁ ଆମେ ଆଜି ଯେଉଁ ଦୀପ ପ୍ରଜ୍ୱଳନ କଲୁ, ଯେହେତୁ ଜଣେ ସିଏ ମହିଳା, ଆଜି ପ୍ରଧାନମନ୍ତ୍ରୀକି ଧନ୍ୟବାଦ ଦେବା ସହିତ ଆମେ ଦ୍ରୌପଦୀ ମୁର୍ମୁଙ୍କୁ ଧନ୍ୟବାଦ ଜଣାଉଛୁ। ଆଜି ଆମର ରାଷ୍ଟ୍ରୀୟ ସଭାପତି JP Nadda ଜୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ଭାରତବର୍ଷରେ ଏବଂ ଆମ ଓଡ଼ିଶାରେ ମଧ୍ୟ ଆମ ରାଜ୍ୟ ସଭାପତି ମାନନୀୟ ସମୀର ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମ ଜିଲ୍ଲାର ପ୍ରସିଦ୍ଧ ଦେବୀ ପ୍ରତ୍ୟକ୍ଷ ଦେବୀ ମା ଶାରଳାଙ୍କ ପୀଠରେ ଆମର ଜିଲ୍ଲା ସଭାପତିଙ୍କର ଉପସ୍ଥିତିରେ ଆମର ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ଆମର ରାଜକିଶୋର ବେହେରା ଭାଇଙ୍କ ଉପସ୍ଥିତି ଏବଂ ଜିଲ୍ଲାର ସମସ୍ତ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ, ସବୁ ସିନିୟର କାର୍ଯ୍ୟକର୍ତ୍ତା ମହିଳା ମୋର୍ଚ୍ଚା ଏବଂ ସମସ୍ତେ ଉପସ୍ଥିତ ଥିଲେ। ଆଜି ଆମେ ସମସ୍ତେ ମାଆଙ୍କ ପାଖରେ କାମନା କଲୁ ଯେ ଆମର ଯିଏ ରାଷ୍ଟ୍ରପତି ପ୍ରାର୍ଥିନୀ ହୋଇଛନ୍ତି, ଆମ ଓଡ଼ିଶାର ଗର୍ବ ଆଉ ଗୌରବ, ଜଣେ ଆଦିବାସୀ ଦଳିତ ପରିବାରରୁ ହୋଇଛନ୍ତି, ଆମର ଦ୍ରୌପଦୀ ମୁର୍ମୁଙ୍କୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କରାଇଛନ୍ତି। ଆମ ସମସ୍ତେ ଆଜି ମାଆଙ୍କ ପାଖରେ ପ୍ରାର୍ଥନା କଲୁ ଏବଂ କାମନା କଲୁ ତାଙ୍କର ଜୟଯୁକ୍ତ ହେଉ ଏବଂ ଆମ ଓଡ଼ିଶାର ନାମ ରହୁ, ଓଡ଼ିଶାର ଗର୍ବ ଆଉ ଗୌରବ ସେ ଆଗାମୀ ଦିନରେ ସାରା ଭାରତବାସୀ ପାଇଁ ପାଲଟନ୍ତୁ।